ଦିଲ୍ଲୀରେ ଅଛି ଆମର ସଂସଦ ଏବଂ ଏହି ସଂସଦ ମାର୍ଗରେ ଟିକେ ଆଗକୁ ଗଲେ ଏହା ହେଉଛି state bank of India, SBI. ଏବେ 1971 ମସିହାରେ ଏସବିଆଇ ର ମୁଖ୍ୟ କ୍ୟାସିୟର ବେଦ ପ୍ରକାଶ ମଲ୍ହୋତ୍ରା ନିଜ କ୍ୟାବିନରେ ବସିଥାନ୍ତି। ସେତିକି ବେଳେ ହଠାତ୍ ଫୋନ ବାଜେ। ଫୋନ ଉଠାଇବା ମାତ୍ରେ ସାମ୍ନାରୁ ଶବ୍ଦ ଆସେ, "ପିଏମ୍ ଅଫିସରୁ କହୁଛି, ଜରୁରୀ କଥା ଅଛି।" ତାପରେ କିଛି ସେକେଣ୍ଡ ପରେ ଲାଇନରେ ଆଉ ଏକ ସ୍ୱର ଆସେ ଏବଂ ସେହି ସ୍ୱର ବିଲକୁଲ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରି ଲାଗୁଥାଏ। କଲର କୁହନ୍ତି, "60 ଲକ୍ଷ ଟଙ୍କା ତୁରନ୍ତ ବ୍ୟବସ୍ଥା କର। ଏହା ଏକ ଗୁପ୍ତ ଜାତୀୟ ମିଶନ, ସିକ୍ରେଟ ନ୍ୟାସନାଲ ମିଶନ ପାଇଁ। ତେଣୁ ଏହି କଥାକୁ ସମ୍ପୂର୍ଣ୍ଣ ଗୁପ୍ତ, ଟପ୍ ସିକ୍ରେଟ ରଖିବାକୁ ହେବ।" ଏବେ ଭାବନ୍ତୁ, ଜଣେ ସାଧାରଣ ବ୍ୟାଙ୍କ ଅଫିସରଙ୍କ ପାଖକୁ ପିଏମଙ୍କ କଲ୍ ଆସିବ ଏବଂ ତାହା ପୁଣି ଜରୁରୀକାଳୀନ ସ୍ୱରରେ। ମଲହୋତ୍ରା ମଧ୍ୟ ସେୟା ହିଁ କରନ୍ତି। ବିନା କୌଣସି ବିଶେଷ ଯାଞ୍ଚରେ ସେ ଭଲ୍ଟରୁ 60 ଲକ୍ଷ ଟଙ୍କା ବାହାର କରିନିଅନ୍ତି ଏବଂ ନିର୍ଦ୍ଦେଶ ପାଳନ କରି ସେହି ଟଙ୍କା ଜଣେ ଅଜଣା ବ୍ୟକ୍ତିଙ୍କୁ ଦେଇଦିଅନ୍ତି। ଏବେ କିଛି ସମୟ ପରେ ଯେତେବେଳେ ମଲହୋତ୍ରାଙ୍କୁ ସନ୍ଦେହ ହୁଏ, ସେ ସିଧା ପିଏମ୍ ବାସଭବନରେ ପହଞ୍ଚନ୍ତି ରସିଦ ଆଣିବା ପାଇଁ ଏବଂ ସେଠାରେ ତାଙ୍କୁ ଜଣାପଡ଼େ ଯେ ଏପରି କୌଣସି କଲ୍ ଆସି ନଥିଲା। ଏଠାରୁ ଆତଙ୍କ, ପ୍ୟାନିକ ଆରମ୍ଭ ହୁଏ ଏବଂ ପୋଲିସ ଏତେ ସକ୍ରିୟ ହୋଇଗଲା ଯେ କେବଳ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ରୁସ୍ତମ ସୋହରାବ ନାଗରୱାଲାଙ୍କୁ ଧରିନେଲା। ଯେତେବେଳେ ତାଙ୍କୁ କୋର୍ଟକୁ ନିଆଗଲା, କେବଳ 10 ମିନିଟର ବିଚାର, ଟ୍ରାଏଲରେ ସେ ନିଜର ଅପରାଧ ସ୍ୱୀକାର କରିନିଅନ୍ତି। କିନ୍ତୁ ଏଠାରୁ ଏକ ଅଲଗା କାହାଣୀ ଆରମ୍ଭ ହୁଏ। ଦେଖନ୍ତୁ, କିଛି ଦିନ ପରେ ତିହାର ଜେଲରେ ହାର୍ଟ ଆଟାକ୍, ହୃଦଘାତ କାରଣରୁ ନାଗରୱାଲାଙ୍କର ମୃତ୍ୟୁ ହୋଇଯାଏ। ଚାଲନ୍ତୁ ଧରିନେବା ଯେ ତାହା ସ୍ୱାଭାବିକ ଥିଲା। କିନ୍ତୁ ଏହି ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରୁଥିଲେ ଅଫିସର ଡିକେ କଶ୍ୟପ। ନାଗରୱାଲାଙ୍କ ପରେ ତାଙ୍କର ମଧ୍ୟ ରହସ୍ୟମୟ ଭାବରେ ମୃତ୍ୟୁ ହୋଇଯାଏ। ଏବେ କେବଳ ବଞ୍ଚିଥିଲେ ଏସବିଆଇ କ୍ୟାସିୟର ବେଦ ପ୍ରକାଶ ମଲ୍ହୋତ୍ରା। ଡିକେ କଶ୍ୟପଙ୍କ ପରେ ତାଙ୍କର ମଧ୍ୟ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲା। ମାନୁଛୁ ଯେ ଯିଏ ପୃଥିବୀକୁ ଆସିଛି, ଦିନେ ନା ଦିନେ ତାକୁ ଉପରକୁ ଯିବାକୁ ହିଁ ପଡିବ। କିନ୍ତୁ ଏଠାରେ ପ୍ରଶ୍ନ ତ ଉଠୁଛି, ଜଣେ ସାଧାରଣ ଲୋକ ପିଏମଙ୍କ ସ୍ୱର ଏତେ ନିଖୁଣ ଭାବରେ କିପରି ନକଲ କରିପାରିବ? ଯଦି ସ୍ୱର ନକଲ ବି କରିଦେଲା, ତେବେ ବ୍ୟାଙ୍କ ବିନା ଯାଞ୍ଚରେ ଏତେ ସାରା ଟଙ୍କା କିପରି ଦେଇଦେଲା? କଣ ପୂର୍ବରୁ ମଧ୍ୟ ପିଏମଙ୍କ ନାମରେ ଏହିପରି ଭାବରେ ଟଙ୍କା ବାହାର କରାଯାଇଥିଲା? ଏବଂ ଭାରତରେ ହଜାର ହଜାର ମାମଲା ବିଚାରାଧୀନ ଥିବାବେଳେ ଏହି ମାମଲାର ବିଚାର ଏତେ ଶୀଘ୍ର କିପରି ଓ କାହିଁକି ହେଲା?